ଏଇଟା କ'ଣ ପାଇଁ ଲୋକ ଏଥିରୁ ପାଣିରୁ ପାଇଁ ବଞ୍ଚିତ ରହିଛନ୍ତି ସେ ଡିପାର୍ଟମେଣ୍ଟ ହିଁ ଜାଣନ୍ତି, ଆମର ଜେଇ ମହାଶୟ ଜାଣନ୍ତି କ'ଣ ପାଇଁ କାମ ବନ୍ଦ କରିଛନ୍ତି, କ'ଣ ଅସୁବିଧା ହେଲା ଆମେ ତ ଜାଣିପାରୁନୁ। ଆମର ସବୁଠୁ ବଡ଼ ଅସୁବିଧା ହେଲା ଯେ ଲୋକମାନେ ପାଣି ପାଉନାହାନ୍ତି, ପାଣି ପାଇଁ ବାହାରକୁ ଆସୁଛନ୍ତି, ଏ ମନ୍ଦିର କୂଅ ଗୋଟେ ତା ଉପରେ ନିର୍ଭର କରନ୍ତି, ଆଉ ଯେଉଁ ନଳକୂଅ ସେହି ପାଣି ବି ପିଇବା ଯୋଗ୍ୟ ପାଣି ନୁହେଁ, ତେଣୁକରି ହାର୍ଡ଼ ୱାଟର ମୋର ରହୁଛି, ନଳକୂଅ ପାଣି ଠିକ୍ ନୁହେଁ, ତେଣୁକରି ଲୋକ ପାଣି ପାଇଁ ଯେତେ ଶୀଘ୍ର ଡିପାର୍ଟମେଣ୍ଟ ବା ପ୍ରଶାସନ ଆମର ଏଇଟା କାମ କରିଦେବେ ଆମେ ଖୁସି ହେବୁ।